गुड इवनिंग फ्रेंड्स, मु स्वागत जनाऊँ आपण मानक चैनल गवर्नमेंट जॉब क्रैकर एकेडमी को। आज टेस्ट सीरीज 4 नंबर क्लास आम जी क्लास थ्योरी पढ़ी ताकू बेस करके आमर पूर्व क्लास रे जो 3 नंबर टेस्ट सीरीज आम जमती 3टा गवर्नमेंट एग्जाम आमर प्रीवियस क्वेश्चन को सिलेक्ट करते आम जी क्लास करते आज सेमती 2टा गवर्नमेंट जॉब जो एग्जाम होता तार आम क्वेश्चन प्रीवियस ईयर क्वेश्चन को हम सिलेक्ट करी आज 4 नंबर टेस्ट सीरीज अच्छी गोटे हूँ आम डीएमआरसी 2017 जो मैंने दे थे आईटीआई पिला मैंने से मैंने जापर क्वेश्चन केमती आसाला देन ऑर्डिनेंस फैक्ट्री आउ किसी क्वेश्चन था तेरे लास्ट को किसी आड हो मॉडल पेपर भी क्वेश्चन आड हो कहीं आम जापर आम जो गुड़ा पढ़ुं केमी गवर्नमेंट एग्जाम आम क्वेश्चन आसूची बुझी सो आज 4 नंबर टेस्ट रे समस्ते निज निजर स्कोर निज निजर पेन पेपर लिखे लास्ट को कमेंट बॉक्स रे कमेंट कर कह स्कोर के जो पिला माने आमर मन रोनी थियोरी टेस्ट सीरीज रेक वीडियो अच्छी एमसीक्यू रिडियो अच्छी सब रिविजन कर भलसे बुझे बारंबार देख रिविजन कर मन भलसे रही आज फास्ट क्वेश्चन अच्छी व्हाट इज द केमिकल बॉन्डिंग इन सिलिकॉन सेमीकंडक्टर आम पचार सिलिकॉन आमर सेमीकंडक्टर केमिकल बॉन्डिंग को आम कौन कह से पचार डीएमआरसी क्वेश्चन दिल्ली मेट्रोर क्वेश्चन टा सो आर आंसर दि अठी बहुत कम समय देवी आर आंसर हो कोवेलेंट बॉन्ड आम जानते सो कोवेलेंट ऑप्शन सी होठी करेक्ट आंसर। नेक्स्ट 2 नंबर क्वेश्चन मु कैपेसिटर उपर पढ़ेनि काली कैपेसिटर उपर 2टा क्लास आसीबो गोटे होची इंडक्टर उपर ऑल अबाउट इंडक्टर ऑल अबाउट कैपेसिटर उपर जति क्वेश्चन आसीबो जेंती हम रजिस्टर उपर पढ़ले सेमती रो क्लास आसीबो काली तो ए क्वेश्चन टा सिंपल अछि क्वेश्चन नो आंसर करो 2टा कैपेसिटर हमर सी पैरेलल हेजी तार टोटल कैपेसिटर हम मागी छी हमकु पचार छी तो आर आंसर करो जेहेतु मु पढ़ेनि मु कहि दउ छी आमर रेजिस्टेंस केस रे आमर सीरीज रहिले हम कोन करंती एडिशन करंती पैरेलल रहिले हम 1/r इक्विवेलेंट करी हम बाहर करंती किंतु इन केस ऑफ कैपेसिटर कैपेसिटर रे पैरेलल जेतो रहबो सेतो हम एडिशन करिबा आ जेतो सीरीज रहबो त हम आकु c इक्विवेलेंट बाहर करी 1/c1 प्लस 1/c2 हम इन बाहर करे कोटा कोटा सीरीज केस पैरेलल रे केस कह C1 प्लस C2 सम हो बुझी आमर डिफरेन्स रेजिस्टेंस रो अपोजिट हो कैपेसिटर रे रोइबो आउ इंडक्टर केस रे सेम रोइबो रेजिस्टेंस रे जमि सेटा मुझे जब पढ़ेबी कहीदेवी। नेक्स्ट आम देखा 3 नंबर क्वेश्चन अच्छी टेस्ला इज ए यूनिट ऑफ टेस्ला कहार यूनिट ये क्वेश्चन आंसर कर ये कहार यूनिट सो ये आमर फ्लक्स डेंसिटी हो कौन टेस्ला आ गोटे कौन तार गोटे आ गोटे टेस्ला पर वेबर पर मीटर स्क्वायर फ्लक्स कौन हो वेबर बुझेगा सो ऑप्शन सी हेगला करेक्ट आंसर। आज 4 नंबर क्वेश्चन देखा व्हिच ऑफ द फॉलोइंग इज मोस्ट एफिशिएंट आज ए लाइट सोर्स रे कोटा आम मोस्ट एफिशिएंट आमको पचार क्वेश्चन कर मुझे सब पढ़े गोटे गोटे जो इजेजी अच्छे मुझे प्रीवियस ईयर क्वेश्चन उठाऊँ से मेसीन हरिका जो एसी मेसीन है डीसी मोटर ट्रांसफर्मर आर क्वेश्चन अच्छी आम जो पढ़ा आम डिस्कसन करवा सो ये ऑप्शन ए हो करेक्ट आंसर आमर टंगस्टन फिलामेंट इज द करेक्ट आंसर मोस्ट एफिशिएंट आम यूज करते। नेक्स्ट देखा टंगस्टन फिलामेंट लैंप आर फिल्ड विथ आम टंगस्टन फिलामेंट लैंप आम जो यूज कर ये सब डीएमआरसी क्वेश्चन इलेक्ट्रिकल प्लस इलेक्ट्रॉनिक्स ब्रांच रो जो होता 2017 जो डीएमआरसी रो एग्जाम होता इलेक्ट्रिकल प्लस इलेक्ट्रॉनिक्स रो है ना इलेक्ट्रॉनिक्स रो तार प्रीवियस ईयर क्वेश्चन रो सिलेक्ट कराई है जीक आम पढ़ी चाहिए सेगुड़ा आर क्वेश्चन आंसर कर सो ये ऑप्शन बी हो करेक्ट आंसर नाइट्रोजन और आर्गन गैस रे हमर टंगस्टन फिलामेंट हमर फिल होता है। 6 नंबर क्वेश्चन अच्छे सेमीकंडक्टर हाज मुझे जो मैंने थ्योरी क्लास अटेंड कर बहुत भलसे अटेंड करेंगे कौन पाई कहूँ थ्योरी पढ़ा आम थ्योरी जहाँ पढ़ुं मुझे सब गवर्नमेंट जॉब रो जो प्रीवियस ईयर क्वेश्चन मुझे दबार मान्य होमें जहाँ क्लास पढ़ुंटा बेनिफिट के
ସେଥିପାଇଁ ଏଗୁଡ଼ା ଦେଉଛି ଆମେ ଏଇ ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆମକୁ ଆସିଲା ଏକ୍ଜାମ୍ରେ ଓପିଟି ସରିଲେ ଆମେ ତାକୁ ଆଟେଣ୍ଡ କରିବା ବୁଝିହେଉଛି ୱିଦାଉଟ୍ କନଫ୍ୟୁଜନ୍ରେ। ସୋ ଆର କୋଶ୍ଚିନ୍ ଆନ୍ସର୍ କର ନେଗେଟିଭ୍ ଟେମ୍ପରେଚର କୋଏଫିସିଏଣ୍ଟ। ବହୁତ ଥର କୋଶ୍ଚିନ୍ ଡିସ୍କସନ୍ ହେଇଛି, ଡିଏମ୍ଆର୍ସି କୋଶ୍ଚିନ୍ ଏସବୁ ଚାଲିଛି ଏଗୁଣି। ଡିଏମ୍ଆର୍ସିର ଇଲେକ୍ଟ୍ରୋନିକ୍ସ ଆଉ ଇଲେକ୍ଟ୍ରିସିଆନ୍ ବ୍ରାଞ୍ଚର ଯେଉଁ ପଡ଼ିଥିଲା 2017 ଏକ୍ଜାମ୍ ହେଇଥିଲା, ଯେଉଁମାନଙ୍କ ତରଫ ସେମାନେ ଜାଣିପାରିଥିବେ ଏଇ କୋଶ୍ଚିନ୍ ଗୁଡ଼ା ସେଥିରୁ ଏଠିକି ପୁଟ୍ କରାଯାଇଛି। ନେକ୍ସଟ କୋଶ୍ଚିନ୍, ମାଙ୍ଗାନିନ୍ ଆଣ୍ଡ ଆଲୟ ଅଫ୍ କପର ଆଣ୍ଡ ମାଙ୍ଗାନିଜ୍ ଇଜ୍ ୟୁଜ୍ଡ ଇନ୍, ଆମର କେଉଁଠି ଆମର ୟୁଜ୍ ହେଉଛି, ଆମର ଷ୍ଟାଣ୍ଡାର୍ଡ଼ ରେଜିଷ୍ଟାନ୍ସ ଅପ୍ସନ୍ ଡି ହେଇଯିବ। ଆମର ମାଙ୍ଗାନିନ୍ ଆମର ଷ୍ଟାଣ୍ଡାର୍ଡ଼ ରେଜିଷ୍ଟାନ୍ସ ଆମେ ୟୁଜ୍ କରୁଛୁ ଭାବେ ୟୁଜ୍ କରୁଛନ୍ତି। ସୋ ଅପ୍ସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଦ ୟୁନିଟ୍ ଅଫ୍ ଇଣ୍ଡକ୍ଟାନ୍ସ, ଇଣ୍ଡକ୍ଟାନ୍ସର ୟୁନିଟ୍ କ'ଣ ମୁଁ ପଚାରିଛି, ଏହାର ଆନ୍ସର୍ କର। ସୋ ହେନେରୀ ଆମେ ଜାଣିଛନ୍ତି ଇଣ୍ଡକ୍ଟାନ୍ସର ୟୁନିଟ୍, ଅପ୍ସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଓମ୍ ହେଉଛି ରେଜିଷ୍ଟାନ୍ସର, ଆମ୍ପିୟର ହେଉଛି କରେଣ୍ଟର, ଭୋଲ୍ଟେଜ୍ ଭୋଲ୍ଟ ହେଉଛି ଭୋଲ୍ଟେଜ୍ର, ବୁଝିହେଲା। ନେକ୍ସଟ ଦେଖିବା ଏଲ୍ ଇ ଡି ଫେବ୍ରିକେଟେଡ୍ ଫ୍ରମ୍ ଆମର ଗ୍ୟାଲିୟମ୍ ଆର୍ସେନିକ୍ ଏମିଟ ରେଡିଏସନ୍ ଇନ୍, ଆମକୁ କହିଛି ଏଲ୍ ଇ ଡି ଯେଉଁ ଅଛି ସେ ଯଦି ଫେବ୍ରିକେଟେଡ଼୍ ବା ତିଆରି ହେଉଛି ଗ୍ୟାଲିୟମ୍ ଆଉ ଆର୍ସେନିକ୍ରେ, ତା'ର ରେଡିଏସନ୍ ଆମର କ'ଣ ରହିବ, ଏ କୋଶ୍ଚିନ୍ ବୁଝିଲା ଭଳିଆ କୋଶ୍ଚିନ୍ ବୁଝିହେଉଛି। ଏ କୋଶ୍ଚିନ୍ ଆଜି ମୁଁ କ୍ଲାସ୍ରେ ପଢ଼େଇଛି ଇଲେକ୍ଟ୍ରୋନିକ୍ସ, ଯେତେବେଳେ ଏଲ୍ ଇ ଡି ଉପରେ ପଢ଼େଇଥିଲି ତା'ର ପଏଣ୍ଟ କହିଛି ମୁଁ କଲର୍, ମୁଁ ହିଣ୍ଟସ୍ ଦେଇଦେଉଛି ଏହାର କୋଶ୍ଚିନ୍ ଆନ୍ସର୍ କରିବାରେ। ଆମେ ଯେଉଁ କଲର୍ କୋଡ଼ିଂ ଉପରେ ପଢ଼ିଥିଲେ, ତ ଏହାର ଆନ୍ସର୍ କର, ଏଇଟା ଟିକିଏ ବ୍ରେନ୍ ୟୁଜ୍ କରିବା ଧିଅରେ ଆମେ ଫାର୍ଷ୍ଟ ଜାଣିବା। ଆମେ ଏମିତି ଧରିବା ଗ୍ୟାଲିୟମ୍ ଆର୍ସେନିକ୍ରେ ଆମେ ଯେତେବେଳେ ମେଡ଼୍ କରୁଥିଲେ ତା'ର କଲର୍ କ'ଣ ରହୁଥିଲା, ରେଡ଼। ରେଡ଼୍ଟା ଆମେ କ'ଣ ଦୂରକୁ ଦେଖିପାରିବା, ଭିଜିବୁଲ୍ ରେଞ୍ଜଟା ହାଇ ରହିବ ରେଡ଼୍ର। ସୋ ଅପ୍ସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଉଛି। ଏଇ ହିସାବରେ କରିବ, ଯଦି ଆମେ ଗ୍ୟାଲିୟମ୍ ଆର୍ସେନିକ୍ ନେଇ କଲେ କ'ଣ ରେଡ଼୍ ଲାଇଟ୍ କ୍ରିଏଟ୍ ହେଉଛି, ଆଉ କ'ଣ ଗ୍ୟାଲିୟମ୍ ଫସ୍ଫରସ୍କୁ ନେଇକି ଗ୍ରୀନ୍ ହେବ। ମୁଁ କହିଥିଲି ଗ୍ୟାଲିୟମ୍ ଆଉ ଫସ୍ଫରସ୍କୁ ନେଇକି ଆମେ କ'ଣ କରିବା, ଗ୍ରୀନ୍ ଲାଇଟ୍ କ୍ରିଏଟ୍ କରିବା, ବୁଝିହେଲା। ଗ୍ୟାଲିୟମ୍ ଆର୍ସେନାଇଡ଼୍ ହେଉଛି ଆମର ରେଡ଼୍ ଲାଇଟ୍, ଏହାକୁ ମୁଁ ପଏଣ୍ଟରେ ପୁରା ଲେଖିଥିଲି। ରେଡ଼୍ ଲାଇଟ୍ ଜାଣିଲା ପରେ ତା'ପରେ ଆନ୍ସର୍ ମାରିବ ଭିଜିବୁଲ୍ ରେଞ୍ଜ ରେଡ଼୍ ଲାଇଟ୍ର ଅଧିକ। ସୋ ଅପ୍ସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇଟା ଟିକିଏ ଟ୍ରିକି କୋଶ୍ଚିନ୍ ଅଛି, ଆମର ବୁଝିବାର ଅଛି, କନସେପ୍ଟ ବୁଝିଲେ ହିଁ ଆମେ କରିପାରିବା, ବୁଝିହେଉଛି। ଫାର୍ଷ୍ଟ ଆମେ କନସେପ୍ଟ ଧରିଲେ କେଉଁଠି ଆମର ଗ୍ୟାଲିୟମ୍ ଆର୍ସେନାଇଡ଼୍ର ଆମର କ'ଣ ହେବ, ରେଡ଼୍ ଲାଇଟ୍ ହେବ, ରେଡ଼୍ ଲାଇଟ୍ ପରେ ତା'ପରେ ଏଇଠୁ ଆମେ ଆନ୍ସର୍ ପାଇଯିବା, ବୁଝିହେଉଛି। ସେଥିପାଇଁ କହିଲି ଥିଓରି କ୍ଲାସ୍ ଆଟେଣ୍ଡ କର। ଦ ୟୁନିଟ୍ ଅଫ୍ କାପାସିଟିଭ୍ ରିଆକ୍ଟାନ୍ସ, କାପାସିଟିଭ୍ ରିଆକ୍ଟାନ୍ସର ୟୁନିଟ୍ ଆମକୁ ଏଠି ପଚାରିଛି, ଆର ଆନ୍ସର୍ କର। ସୋ ଏଠି ଅପ୍ସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଓମ୍। କାପାସିଟିଭ୍ ରିଆକ୍ଟାନ୍ସ, ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ, ଇମ୍ପେଡାନ୍ସ, ଆର ୟୁନିଟ୍ ରେଜିଷ୍ଟାନ୍ସ, ଆର ୟୁନିଟ୍ ହେଉଛି ଓମ୍। ସୋ ଜିନୋଡାଡ୍ ସେମିକଣ୍ଡକ୍ଟର୍ସ ଆର୍, ଆମର ଜିନୋଡାଡ୍ ସେମିକଣ୍ଡକ୍ଟର୍ସ ଆଡ଼େ ଦେଖ, ମୁଁ କ୍ଲାସ୍ରେ ଯେଉଁ ଥିଓରି ପଏଣ୍ଟ ଦେଇଛି, ମୁଁ କ'ଣ କହିଲି, କ୍ଲାସ୍ ଆମର ଥିଓରି କ୍ଲାସ୍ ଯେଉଁ ହେଉଛି ଖାଲି ଓ ପି ଟି ସେଲ୍ ପାଇଁ ନୁହଁ, ଭେରିଅସ୍ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ, ତାକୁ ଯିଏ ନୋଟ୍ ଥରେ କରିନେବ ତାକୁ ଭେରିଅସ୍ ଏକ୍ଜାମ୍ରେ ବହୁତ ହେଲ୍ପ ହେବ, ବୁଝିହେଉଛି। ନୋଟ୍ କରି ବାରମ୍ବାର ଦେଖ ସେଗୁଡ଼ା ମନେ ରହିଯିବ, ଖାଲି ନୁହଁ ଯେ ଆମେ ଓ ପି ଟି ସେଲ୍ ପାଇଁ ପଢ଼ିବା, ଓ ପି ଟି ସେଲ୍ ପରେ ବି ଆମେ ଆଗକୁ ଆଉ ପଢ଼ିବା, ବୁଝିହେଉଛି। ଏସବୁ ପଏଣ୍ଟ ମୁଁ ଦେଇଛି ଆମର କ୍ଲାସ୍ରେ, ଯେଉଁମାନେ କ୍ଲାସ୍ ନୋଟ୍ କରିଥିଲେ ସେମାନେ ଜାଣିପାରିବେ ଆଉ କରେକ୍ଟ ଆନ୍ସର୍ ଦେଇପାରିବେ। ସୋ ଜିନୋଡାଡ୍ ସେମିକଣ୍ଡକ୍ଟର କ'ଣ, ଆମର ହେଭି ଡୋପ୍। ସୋ ଅପ୍ସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ବୁଝିହେଉଛି। ନେକ୍ସଟ କୋଶ୍ଚିନ୍ ଦେଖିବା, ମୋବିଲିଟି ଅଫ୍ ଇଲେକ୍ଟ୍ରୋନ୍ ଇନ୍ ଏ ସେମିକଣ୍ଡକ୍ଟର, ଆମକୁ ମୋବିଲିଟି ଅଫ୍ ଇଲେକ୍ଟ୍ରୋନ୍ସ ଇନ୍ ଏ ସେମିକଣ୍ଡକ୍ଟର ଆମେ ଯେଉଁ କହୁଛନ୍ତି, ଆମେ ଯେଉଁ ମୋବିଲିଟି ମିନ୍ସ ମୁଭମେଣ୍ଟ ଯେଉଁ ଇଲେକ୍ଟ୍ରୋନ୍ସ ହେଉଛି ଆମର କ'ଣ ହେବ ସେଇଟା ମୁଁ ପଚାରିଛି, ଆର କୋଶ୍ଚିନ୍ ଆନ୍ସର୍ କର। ଇନକ୍ରିଜ୍ ୱିଥ୍ ଟେମ୍ପରେଚର କି ଡିକ୍ରିଜ୍ ୱିଥ୍ ଟେମ୍ପରେଚର କ'ଣ ଆମକୁ କହିଛି, ଏଇଟା ଆର କୋଶ୍ଚିନ୍ ଆନ୍ସର୍ କର। ସୋ ଏଠି କୋଶ୍ଚିନ୍ ଆନ୍ସର୍ କର, କୋଶ୍ଚିନ୍ ଆନ୍ସର୍ ହେଇଯିବ ଏଠି ଆମର ଏ ହେଇଯିବ। ଆମେ ଯଦି ଫ୍ରି ଇଲେକ୍ଟ୍ରୋନ୍ ଯେତେବେଳେ ଗୋଟେ ସେମିକଣ୍ଡକ୍ଟର ଟେମ୍ପରେଚର ଇନକ୍ରିଜ୍ ହେବ, ବୁଝିହେଉଛି, ଫ୍ରି ଇଲେକ୍ଟ୍ରୋନ୍ସ କ'ଣ ହେବ ସେଠି ଡିକ୍ରିଜ୍ ହେବ, ବୁଝିହେଲା। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା, ରିପିଲ୍ ଫ୍ୟାକ୍ଟର ଅଫ୍ ଏ ହାଫ୍ ୱେଭ୍ ରେକ୍ଟିଫାୟର। ସୋ ଡିଏମ୍ଆର୍ସିର କୋଶ୍ଚିନ୍ ଚାଲିଛି ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚ ଆଉ ଇଲେକ୍ଟ୍ରିସିଆନ୍ ବ୍ରାଞ୍ଚର। ସୋ ହାଫ୍ ୱେଭ୍ ରେକ୍ଟିଫାୟର ରିପିଲ୍ ଫ୍ୟାକ୍ଟର ମୁଁ କହିଛି, କୋଶ୍ଚିନ୍ ଆସିବ ଯଦି ରିପିଲ୍ ଫ୍ୟାକ୍ଟର ଉପରୁ କି ହାଫ୍ ୱେଭ୍ ରେକ୍ଟିଫାୟର ଉପରୁ, ସେଇ ଗୋଟେ ଟେବୁଲ୍ ହିଁ ଆସିବ। ଆମେ ଦେଖିବା ଆଜିର ଦେଖୁଛୁ ଏଠି ପୁରା ପ୍ରାକ୍ଟିକାଲ୍ ଥିଙ୍ଗ ଆମେ ଦେଖୁଛନ୍ତି। ସୋ ଏଠି ହେଇଯିବ ଅପ୍ସନ୍ ଆଇ ହେଇଯିବ ହାଫ୍ ୱେଭ୍ ରେକ୍ଟିଫାୟର 1.21 ରିପିଲ୍ ଫ୍ୟାକ୍ଟର। ଆଉ ଯଦି ଫୁଲ୍ ୱେଭ୍ର ଦେଖିବା,
କେତେ ଅଛି 0.48 ମେ ବି ବୁଝିହେଉଛି। ରିପିଲ୍ ଫ୍ୟାକ୍ଟର ଅଫ୍ ଫୁଲ୍ ୱେଭ୍ ରେକ୍ଟିଫାୟର ଏସବୁ କ୍ଲାସ୍ରେ ପଢ଼ା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଦ ରିପିଲ୍ ଫ୍ୟାକ୍ଟର ଇଜ୍, ରିପିଲ୍ ଫ୍ୟାକ୍ଟର ଆମର କ'ଣ ଆମକୁ ପଚାରିଛି, ଆର ଆନ୍ସର୍ କର। ୟାକୁ ମୁଁ ଲେଖିଛି ପୁରା, ରିପିଲ୍ ଫ୍ୟାକ୍ଟର କ'ଣ କହିଥିଲି, ଆମର ଆର୍ ଏମ୍ ଏସ୍ ଭାଲ୍ୟୁ ଅଫ୍ ଏ ସି ୱେଭ୍ ଆଉ ଡିସିର ଆଉ ଇନପୁଟ୍ ବା ଆଉଟପୁଟ୍ ବାଇ ଆମ ଯେଉଁ ଥିଲା ର ଇନପୁଟ୍ ଯେଉଁ ଆର୍ ଏମ୍ ଏସ୍ ଭାଲ୍ୟୁ ଆଉଟପୁଟ୍ ଡିସି ଭୋଲ୍ଟେଜ୍କୁ ନେଇକି ହେବ। ସୋ ଅପ୍ସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ଆର୍ ଏମ୍ ଏସ୍ ଭାଲ୍ୟୁ ବାଇ ଡିସି ଭାଲ୍ୟୁ, ବୁଝିହେଲା। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି ଦ ସେମି କଣ୍ଡକ୍ଟର ଡାୟୋଡ୍ କ୍ୟାନ୍ ବି ୟୁଜ୍ ଫର୍, ସେମି କଣ୍ଡକ୍ଟରଟା ଆମେ କ'ଣ ପାଇଁ କ'ଣ କେଉଁ ହିସାବରେ ଆମେ ୟୁଜ୍ କରୁଛନ୍ତି ଆମକୁ ସେଇଟା ପଚାରିଛି। ଇଏ ଇଲେକ୍ଟ୍ରୋନିକ୍ସର ପଢ଼ୁଛି, ପଢ଼ିଥିଲା ଆମର ଡିଏମ୍ଆର୍ସିରେ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚର, ସେଥିପାଇଁ ଏବେ ଟିକେ ଖାଲି ଇଲେକ୍ଟ୍ରୋନିକ୍ସ ଚାଲିଛି। ଏହାର କ୍ୱେଶ୍ଚିନ୍ ଆନ୍ସର୍ କ'ଣ, ସୋ ବୋଥ୍ ହେଇଯିବ, ହାଫ୍ ୱେଭ୍ ରେକ୍ଟିଫାୟର ଆଉ ଫୁଲ୍ ୱେଭ୍ ରେକ୍ଟିଫାୟର ଆମେ ୟୁଜ୍ କରୁଛନ୍ତି ସେମି କଣ୍ଡକ୍ଟର। ଅପ୍ସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ଅଫ୍ ଦ ଫଲୋଇଂ ଡିନୋଟ୍ସ, ମୁଁ କହିଥିଲି ସିମ୍ବଲ୍ ପଚାରିବ ଆଉ ଆମର ଟ୍ୟୁନ୍ ଡାୟୋଡ୍ ଆମକୁ ଯେ ପଚାରିବ, ସୋ ଏଠି ଅପ୍ସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ଏଟା ଜିନୋଟ୍ ଡାୟୋଡ୍ ଆଣ୍ଡ ନର୍ମାଲ୍ ଡାୟୋଡ୍। ନେକ୍ସଟ, ଇନ୍ ଏ ଫୋର୍ ପୋଲ୍ ଡିସି ମେସିନ୍, ଫୋର୍ ପୋଲ୍ ଡିସି ମେସିନ୍ରେ ତାର ପୋଲ୍ କେମିତି ରହିବ ଆମକୁ ପଚାରିଛି ଏଠି, ଆର କ୍ୱେଶ୍ଚିନ୍ ଆନ୍ସର୍ କର। ସୋ ଏଠି ବି ହେଇଯିବ କରେକ୍ଟ ଆନ୍ସର୍, ଅଲ୍ଟରନେଟିଭ୍ ପୋଲ୍ ନର୍ଥ ପୋଲ୍ ସାଉଥ୍ ପୋଲ୍ ହେଇକି ଆମର ରହିବ, ବୁଝିହେଉଛି। ନର୍ଥ ପୋଲ୍ ସାଉଥ୍ ପୋଲ୍, ନର୍ଥ ପୋଲ୍ ସାଉଥ୍ ପୋଲ୍ ଏମିତି ହେଇକି ରହିବ, ବୁଝିହେଉଛି। ସୋ ନେକ୍ସଟ କ୍ୱେଶ୍ଚନ୍ ହେଲା, ଇନ୍ ଏ ଡିସି ଜେନେରେଟର୍ ଦ ପୋଲ୍ ସୁ ଫାଷ୍ଟ ଟାଇମ୍ ୱିଥ୍ ପୋଲ୍ କୋର୍, ଆମେ କହିଛେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଡିଏମ୍ଆର୍ସିରେ ବି ଦେଖ ଆସିଛି, ମୁଁ ଡିସି ଜେନେରେଟର୍ କ୍ଲାସ୍ରେ ପୁରା ଡିଟେଲ୍ସରେ ଏଗୁଡ଼ା ପଢ଼େଇଛି ପାର୍ଟସ୍ରେ। ସୋ ଏଠି କାଉଣ୍ଟର ସଙ୍ଗ ସ୍କ୍ରିୟୁ, ବୁଝିହେଉଛି, ଆଉ ଏଠି ପୋଲ୍ ସୁ ପୋଲ୍ ଫେସ୍ର କାଉଣ୍ଟର ସଙ୍ଗ ସ୍କ୍ରିୟୁ, ଆଉ କ'ଣ କହିଥିଲି ଆମର ଆମର କମ୍ୟୁଟେଟର ଯେଉଁ ଲାଗୁଛି ଆମର ଆର୍ମେଚର୍ କଣ୍ଡକ୍ଟରରେ, ଆମର କପର ଷ୍ଟିଭ୍ ବା ଯେଉଁ ରାଇଜର୍ କହୁଛନ୍ତି, କପର ଲଗ୍ ବା ରାଇଜର୍ ସେଇଟା ବି କୁହା ହେଇଥିଲା। ନେକ୍ସଟ, ଦ ପ୍ରପୋଜ୍ ଅଫ୍ ପ୍ରୋଭାଇଡ଼ିଂ ଡୋମି କଏଲ୍ ଇନ୍ ଏ ଜେନେରେଟର୍, କ'ଣ ମେକାନିକାଲ୍ ବାଲାନ୍ସ ପାଇଁ ମୁଁ କହିଥିଲି, ଏଇଟା ଥିଓରି କ୍ଲାସ୍ କହିନଥିଲି, ଏଇଟା ଯେତେବେଳେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ ହେଉଥିଲା ଏଇଟା ରହିଯାଇଥିଲା, ଆ ଉପରେ ମୁଁ କହିଥିଲି। ସୋ ଏଠି ଅପ୍ସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଏଇ କ୍ୱେଶ୍ଚିନ୍ଟାକୁ ଟିକେ ମନେ ରଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଏକ୍ଜାମ୍ରେ ରିପିଟ୍ ଆସେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡିସି ଜେନେରେଟର୍ ଆମର କ'ଣ କରେ ଆର୍ମେଚର୍ଟା, ମୁଁ ସେଇଟା ପଚାରିଛି, ଏଇଟା ବହୁତ କନଫ୍ୟୁଜନ୍ କ୍ୱେଶ୍ଚିନ୍, ଏହାର ଆନ୍ସର୍ କର ପିଲାମାନେ। ଆମର ଡିସି ଜେନେରେଟର୍ ଆର୍ମେଚର୍ ମୁଁ ସଦାବେଳ ପାଇଁ କ'ଣ କହିଥିଲି, ଏସି ଏସି ଭୋଲ୍ଟେଜ୍ ପ୍ରଡ୍ୟୁସ୍ କରିବ ଡିସି ଜେନେରେଟର୍ ଆର୍ମେଚର୍, ତାପରେ ଆମର ଆମର ଇଏ କମ୍ୟୁଟେଟର୍ ମାଧ୍ୟମରେ ଆମେ ଏସି ଟୁ ଚେନ୍ ଡିସି କରିବା, ବୁଝିହେଉଛି, ଏସି ଟୁ ଚେନ୍ ଡିସି କରିବା କାହା ମାଧ୍ୟମରେ, କମ୍ୟୁଟେଟର୍ ମାଧ୍ୟମରେ, ବୁଝିହେଲା, କମ୍ୟୁଟେଟର୍ ମାଧ୍ୟମରେ। ଦେନ୍ ଦ ଡି ମ୍ୟାଗ୍ନେଟାଇଜେସନ୍ କମ୍ପୋନେଣ୍ଟ ଅଫ୍ ଆର୍ମେଚର୍ ରିଆକ୍ସନ୍, ମୁଁ କହିଥିଲି ଡି ମ୍ୟାଗ୍ନେଟାଇଜେସନ୍ ଆର୍ମେଚର୍ ରିଆକ୍ସନ୍ କ'ଣ ହେବ, ଏହାକୁ କୁହ, ଏହାର ଆନ୍ସର୍ କର। କ୍ରସ୍ ମ୍ୟାଗ୍ନେଟାଇଜେସନ୍ ହେଲେ କ'ଣ ହେବ, ସ୍ପାର୍କିଂ ହେବ, ଡି ମ୍ୟାଗ୍ନେଟାଇଜେସନ୍ ହେଲେ ଇଏମ୍ଏଫ୍ ଜେନେରେଟର୍ ଇଏମ୍ଏଫ୍ ରିଡ୍ୟୁସ୍ ହେବ, ସୋ ଏଠି ଅପ୍ସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍, ଡିସି ୱେଲ୍ଡିଂ ଜେନେରେଟର୍ ହାଜ୍, ଆମକୁ ଡିସି ୱେଲ୍ଡିଂ ଜେନେରେଟର୍ ଆମକୁ ପଚାରିଛି ଏଠି, ସୋ ଏହାର ଆନ୍ସର୍ କର ପିଲାମାନେ। ସୋ ଏଠି ୱେଲ୍ଡିଂ ଜେନେରେଟର୍ ଆମେ ଯଦି ଦେଖିବା ଏଠି ଆମର ଅପ୍ସନ୍ ଏ ହେଇଯିବ, ଲ୍ୟାପ୍ ୱାଇଣ୍ଡିଂ ହେଇଯିବ, କାହିଁକିନା ୱେଲ୍ଡିଂ ପାଇଁ ଆମର ଲାର୍ଜ କରେଣ୍ଟ ଦରକାର, ବୁଝିହେଉଛି, ଲୋ ଭୋଲ୍ଟେଜ୍ ଆମ ଦରକାର, ସେ ଏଠି ଅପ୍ସନ୍ ଏ ହେଇଯିବ। ୱେଭ୍ ୱାଇଣ୍ଡିଂ କ'ଣ, ଆମର ହାଇ ଭୋଲ୍ଟେଜ୍, ଲୋ କରେଣ୍ଟ, ବୁଝିଲା, ଏହାକୁ ସବୁ କ୍ଲାସ୍ରେ ପଢ଼ା ହେଇଛି। ଦେନ୍ ନେକ୍ସଟ ଅଛି, ଇକ୍ୱିଲାଇଜର୍ ରିଙ୍ଗ ଆର୍ ରିକ୍ୱାର୍ଡ ଇନ୍ କେସ୍ ଅଫ୍ ଆର୍ମେଚର୍, ଇକ୍ୱିଲାଇଜର୍ ରିଙ୍ଗ କେଉଁ ୱାଇଣ୍ଡିଂରେ ଆମକୁ ରିକ୍ୱାର୍ଡ ହୁଏ, ସୋ ଏଇଟା ହେଇଯିବ ଆମେ ଲ୍ୟାପ୍ ୱାଇଣ୍ଡିଂ ହେଇଯିବ, କାହିଁକିନା ଆମର ଲ୍ୟାପ୍ ୱାଇଣ୍ଡିଂରେ ନମ୍ବର ଅଫ୍ ପୋଲ୍ ଇଜ୍ ଇକ୍ୱାଲ୍ ଟୁ ନମ୍ବର ଅଫ୍ ପାରାଲାଲ୍ ପାଥ୍, ସୋ ମେନି ୱେ ଆମର ୱେଭ୍ ୱାଇଣ୍ଡିଂରେ କାହିଁକି ହେବ ନା, ଆର ଓନ୍ଲି ପାରାଲାଲ୍ ପାଥ୍ ଟୁ, ସେଥିପାଇଁ ତା ଦୁଇଟା ପାଥ୍ରେ କରେଣ୍ଟ ଫ୍ଲୋ ହେବ, ବୁଝିହେଉଛି, ଏହାର କ'ଣ ଚାରିଟା ପୋଲ୍ ଥିଲେ ଚାରିଟା ପାଥ୍, ଛଅଟା ପାଥ୍ ଥିଲେ ଛଅଟା ପୋଲ୍, ତାକୁ ଆମେ କମେଇବା ପାଇଁ
ଆମର ଲସେସ୍ ବେଶୀ କ୍ରିଏଟ୍ ହେବ, ଭାଇବ୍ରେସନ୍ ହେବ, ତାକୁ କମେଇବା ପାଇଁ ଆମେ ଇକ୍ୱିଲାଇଜର୍ ରିଙ୍ଗ ଲଗାନ୍ତି ଲ୍ୟାପ୍ ୱାଇଣ୍ଡିଂରେ, ବୁଝିହେଲା। ନେକ୍ସଟ ମୁଁ କହିଥିଲି ରେଜିଷ୍ଟାନ୍ସ କ୍ଲାସ୍ରେ ଟେମ୍ପରେଚର୍ କୋଫିସିଏଣ୍ଟ ରେଜିଷ୍ଟାନ୍ସ ତାର ଡେରିଭେସନ୍ କରିନଥିଲି, ଖାଲି କହିଥିଲି ଫର୍ମୁଲା ଉପରେ ଆସିବ, ଇଏ ଆସିଛି ଦେଖିପାରୁଥିବ, ଏଇଟା ଆମ ଡିଏମ୍ଆର୍ସିରେ କୋଶ୍ଚିନ୍ ଏଇଟା ଆସିଛି। ଦ ରେଜିଷ୍ଟାନ୍ସ ଅଫ୍ ଏ ୱେୟାର୍ ଆଟ୍ ଟେମ୍ପରେଚର୍ 3°C ଆଣ୍ଡ 0°C ଆର୍ ରିଲେଟେଡ୍ ଟୁ, ଆମକୁ ଏଠି ପଚାରିଛି ଆର ଆନ୍ସର୍ କର। ଆର୍ ଆନ୍ସର୍ ମୁଁ ଡାଇରେକ୍ଟ ଫର୍ମୁଲା ଲେଖିଦେଇଥିଲି, ଅପ୍ସନ୍ ଆଇ ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା। ଯେଉଁମାନେ ଦେଖିନ ଯାଇକି ଦେଖ କ୍ଲାସ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ହାଜ୍ ନେଗେଟିଭ୍ ଟେମ୍ପରେଚର୍ କୋଫିସିଏଣ୍ଟ ରେଜିଷ୍ଟାନ୍ସ। ମୁଁ ବେଶୀ ଟାଇମ୍ ଦେଉନି, ଏଥିପାଇଁ ଆମେ କେତେ ଜଲ୍ଦି ଆକୁ ସଲ୍ଭ କରିପାରିବା, ମୁଁ ଡିସ୍କସନ୍ କରୁଛି ବୋଲିକି ବହୁତ ସମୟ ନେଉଛି ନା, ଆକୁ ଯେଉଁମାନେ ପଢ଼ିଥିବେ ସାଙ୍ଗେ ସାଙ୍ଗେ ସଲ୍ଭ କରିକରି ଚାଲିବେ, 3 ଘଣ୍ଟା ସଫିସିଏଣ୍ଟ ଟାଇମ୍, ବୁଝିହେଉଛି। ସୋ ଏଠି ନେଗେଟିଭ୍ ଟେମ୍ପରେଚର୍ କୋଫିସିଏଣ୍ଟ ରେଜିଷ୍ଟାନ୍ସ କିଏ ରହିବ, କାର୍ବନ୍ ହେଇଯିବ ଆମର ନେଗେଟିଭ୍ ଟେମ୍ପରେଚର୍ କୋଫିସିଏଣ୍ଟ ରେଜିଷ୍ଟାନ୍ସ, ମୁଁ ଇଲେକ୍ଟ୍ରୋନିକ୍ସ କ୍ଲାସ୍ରେ କହିଥିଲି ପୁରା ଡିଟେଲ୍ସରେ, ଯାଇକି ଦେଖ। ସୋ ଅପ୍ସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ବୁଝିଲା। ନେକ୍ସଟ ଦ ଲେନ୍ଥ ଅଫ୍ ଏ କଣ୍ଡକ୍ଟର୍ ଇଜ୍ ହାଫ୍, ଯଦି ଲେନ୍ଥ ହାଫ୍ ହେଇଯିବ ତା'ର କଣ୍ଡକ୍ଟାନ୍ସ କେତେ ହେବ, ଆର କ୍ୱେଶ୍ଚିନ୍ ଆନ୍ସର୍ କର। ଆଉ ଗୋଟେ କଥା ମନେ ରଖ, ଆର୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଲେନ୍ଥ, ଯଦି ଲେନ୍ଥ କମିବ ଆର୍ ବି କମିବ, କରେଣ୍ଟ ସେଠି କ'ଣ ହେବ, ଆଇ ଇଜ୍ ଇକ୍ୱାଲ୍ ଟୁ ଭି ବାଇ ଆର୍, ଆମେ ଜାଣିଛନ୍ତି ଆଇ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ 1/r। ଯଦି ଏଇଟା ଡବଲ କମିଲା ଏଇଟା ବଢ଼ିବ, ହାଫ୍ କମିଲେ ଡବଲ ଏଇଟା ବଢ଼ିବ ଡବଲ, ସୋ ଏଠି ସି ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା। ଏହି ହିସାବରେ ରିଲେଟ୍ କରି ଫର୍ମୁଲାକୁ ଯଦି ଜାଣିବା ଆମର କ୍ୱେଶ୍ଚିନ୍ ଆମେ କେବେ ଆମର ଭୁଲ ହେବ ନାହିଁ। ନେକ୍ସଟ ଦ ଟେମ୍ପରେଚର୍ କୋଫିସିଏଣ୍ଟ ଅଫ୍ ରେଜିଷ୍ଟାନ୍ସ ଅଫ୍ ଏ କଣ୍ଡକ୍ଟର୍ ଇଜ୍, ଆମକୁ ଟେମ୍ପରେଚର୍ କୋଫିସିଏଣ୍ଟ ରେଜିଷ୍ଟ କେମିତି କ୍ୱେଶ୍ଚିନ୍ ଆସୁଛି ଦେଖୁଛ, ସବୁ କ୍ଲାସ୍ରେ ଥିଓରି ସବୁ ପଏଣ୍ଟ ୱାଇଜ୍ ପଢ଼ା ହେଇଛି। ସୋ ପଜିଟିଭ୍ ଟେମ୍ପରେଚର୍ ଆମର ରେଜିଷ୍ଟାନ୍ସ କଣ୍ଡକ୍ଟର୍ରେ, ବୁଝିଲା। ଇନ୍ସୁଲେଟର୍ରେ ଆମ କ'ଣ ହେବ, ଇନ୍ସୁଲେଟର୍ ଆଉ ସେମି କଣ୍ଡକ୍ଟର୍ ଇଏ ହେଉଛନ୍ତି ନେଗେଟିଭ୍ ଟେମ୍ପରେଚର୍ କୋଫିସିଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଇନ୍ ଏ ସର୍କିଟ୍ କଣ୍ଟେନିଂ ଟୁ ଅନ୍ଇକ୍ୱାଲ୍ ରେଜିଷ୍ଟର୍ କନେକ୍ଟେଡ୍ ଇନ୍ ପାରାଲାଲ୍, ଯେତେବେଳେ ଗୋଟେ ସର୍କିଟ୍ରେ ଦୁଇଟା ଅନ୍ଇକ୍ୱାଲ୍ ରେଜିଷ୍ଟର୍ କନେକ୍ଟେଡ୍ ହେଇଛି ପାରାଲାଲ୍, ତା'ର ଆମର ଭ୍ୟାଲୁ କ'ଣ ହେବ, ଆମକୁ ଏଠି ପଚାରୁଛି, ଆର ଆନ୍ସର୍ କର। ସୋ ଆର ଆନ୍ସର୍ କର, ଆର ଆଧିର କ'ଣ ହେବ, ଅପ୍ସନ୍ ସି ହେଇଯିବ ମୋଷ୍ଟ ଏଫିସିଏଣ୍ଟ ପଏଣ୍ଟ, ଯେଉଁଟାକି ସେମ୍ ଭୋଲ୍ଟେଜ୍ ଡ୍ରପ୍ ପାରାଲାଲ୍ କ'ଣ ହେବ, ସେମ୍ ଭୋଲ୍ଟେଜ୍ ଡ୍ରପ୍ ହେବ, ବୁଝିହେଉଛି। ସୋ ଏଠି କରେକ୍ଟ ଆନ୍ସର୍ ହେଇଯିବ କ'ଣ, ସେମ୍ ଭୋଲ୍ଟେଜ୍ ଡ୍ରପ୍ସ ଆକ୍ରସ୍ ବୋଥ୍ ରେଜିଷ୍ଟର୍, ବୁଝିହେଉଛି। ସୋ ଅପ୍ସନ୍ ସି ଏଠି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଇନ୍ ଏ ସିରିଜ୍ କମ୍ବିନେସନ୍ ଇଜ୍, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆମ ସିରିଜ୍ କମ୍ବିନେସନ୍ କ'ଣ କହିଛି, ସ୍ମଲର ରେଜିଷ୍ଟାନ୍ସଠାରୁ ବଡ଼ ହେବ କି ଲାର୍ଜର ରେଜିଷ୍ଟାନ୍ସଠାରୁ ବଡ଼ ହେବ, ଆମକୁ ସେଇଟା ଆମକୁ ପଚାରୁଛି, ଆର ଆନ୍ସର୍ କର। ଯଦି ଆମେ ଦୁଇଟା ରେଜିଷ୍ଟାନ୍ସ ନେବା, ଏଇଟା ଗୋଟେ ରେଜିଷ୍ଟାନ୍ସ, ଦେନ୍ ଏଇଟା ଗୋଟେ ରେଜିଷ୍ଟାନ୍ସ, ଏହାର ଭାଲ୍ୟୁ 10 ohm, ଏହାର ଭାଲ୍ୟୁ 5 ohm ଦେଲି, ଆକୁ ଯଦି ମୁଁ ସମେସନ୍ କରିବି ଟୋଟାଲ ରେଜିଷ୍ଟାନ୍ସ କେତେ ହେବ, 15 ohm ହେବ, ତା ମାନେ ଲାର୍ଜର ରେଜିଷ୍ଟାନ୍ସଠାରୁ ବଡ଼ ହେଲା ନା ନାହିଁ, ସ୍ମଲର ରେଜିଷ୍ଟାନ୍ସଠାରୁ ବି ବଡ଼, କିନ୍ତୁ ଆମେ ଏଠି କ'ଣ କରିବା ନା, ଆମର ଲାର୍ଜର ରେଜିଷ୍ଟାନ୍ସ ଆଉ ସ୍ମଲର ରେଜିଷ୍ଟାନ୍ସ ବଡ଼ ହେଲା, ଆମକୁ ଏଠି ଲାର୍ଜର ଦିଅନ୍ତ, ଲାର୍ଜେଷ୍ଟ ରେଜିଷ୍ଟାନ୍ସ ଅପ୍ସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ବୁଝିହେଲା। ଏଇ ହିସାବରେ କ୍ୱେଶ୍ଚନ୍ ସଲ୍ଭ କରିବ, ଆକୁ ସବୁ କୁହାହେଇଛି କ୍ଲାସ୍ରେ। ନେକ୍ସଟ ରେସିପ୍ରୋକାଲ୍ ଅଫ୍ ସ୍ପେସିଫିକ୍ ରେଜିଷ୍ଟାନ୍ସ, ରେସିପ୍ରୋକାଲ୍ ଅଫ୍ ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ରେଜିଷ୍ଟିଭିଟି କ'ଣ ହେବ, ଆମକୁ କହିଛି, ଆମକୁ ସ୍ପେସିଫିକ୍ କଣ୍ଡକ୍ଟିଭିଟି ବା କଣ୍ଡକ୍ଟାନ୍ସ ବା କଣ୍ଡକ୍ଟିଭିଟି କହିବା, ଅପ୍ସନ୍ ସି ହେଇଯିବ ଏଠି ବି ହେଇଯିବ କରେକ୍ଟ ଆନ୍ସର୍, ସ୍ପେସିଫିକ୍ କଣ୍ଡକ୍ଟାନ୍ସ, ବୁଝିହେଉଛି। ସୋ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ହେଇଗଲା ଏଠି କରେକ୍ଟ ଆନ୍ସର୍। ଦେନ୍ ତା'ର ୟୁନିଟ୍ କ'ଣ ଜାଣିବା, ଆର ହେଉଛି ଆମ ରେଜିଷ୍ଟର୍ ୟୁନିଟ୍ ହେଉଛି କ'ଣ, ଓମ୍ ମିଟର୍, ଦେନ୍ ଆକୁ ଯେ ନୋଟ୍ ହେଇଯିବ ଏଇଟା ହେଇଯିବ ମୋହୋ ମିଟର, ବୁଝିଲା, ମୋହୋ ମିଟର। ନେକ୍ସଟ କ୍ୱେଶ୍ଚନ୍ ଯିବା, ହ୍ୱିଚ୍ ସେମି କଣ୍ଡକ୍ଟର୍ କ୍ୟାନ୍ ବି ୟୁଜ୍
फैब्रिकेशन ऑफ एलईडी एलईडी पाई आमको कौ सेमीकंडक्टर यूज करते आमको ये पचार आज क्लास रे आमे पढ़ी आर आंसर कर यार आंसर हम केते ऑप्शन सी गैलियम आर्सेनाइड फॉस्फोरस आपको हम भी यूज करते सो ये ऑप्शन गैलियम आर्सेनाइड अच्छी ये कौ कलर दब रेड कलर दब बुझेगा नेक्स्ट क्वेश्चन जाक सॉल्व करो आपको कही टोटल करंट के पचार वोल्टेज सोर्स अच्छे कतोटी आम टोटाल इक्विवेलेंट रेजिस्टेंस भर के शॉर्ट ट्रिक्स जी जानते सांगे सांगे यू टू करदे दुई दुई चार पाँच पाँच हरदे आमर हरदे चार फोर आंपियर सांगे सांगे हम बहुत फ्रैक्शन ऑफ सेकेंड रे आमको हम कारण जी शॉर्ट ट्रिक्स जानते हैं दुईटा पैरेलल थे गोटे हम सो चार चार ये होगा कैसे मुझे कहली सांगे के जल्दी होती देख मुझे कहीदे जी अनु अनु जन आंसर सल्व कर ये दुटा हो टू ओम रेजिस्टेंस टू ओम सीरीज वन सीरीज मैंने फाइव ओम होगा आई कौन आम जानते भि वाई आर भि वाई फाइल एच फोर हो फोर चार नंबर सी हो करेक्ट आंसर बुझी हो शॉर्ट ट्रिक्स रेजिस्टेंस जो मैंने देखी न जाकि क्लास देख टेलीग्राम जॉइन हो जाए गवर्नमेंट जॉब ट्रैकर एकेडमी सर्च करेंगे जॉइन हे से पीडीएफ प्रोवाइड होन ये अच्छी आमर अच्छी क्वेश्चन अच्छी गोटे आमर मॉडल सेट्र आर कही कि बी पॉइंट जो अच्छी ए बी पॉइंट रहा कौन आम जानते कौन आर साफ्ट ऑप्शन सी हो करेक्ट आंसर साफ्ट नेक्स्ट अच्छी इन जनरल एलईडी ऑपरेट आट ए वोल्टेज लेवल वोल्टेज लेवल आम एलईडी मु आज क्लास रे कही केते आर आंसर कर आर आंसर के वन वोल्ट टू थ्री वोल्ट थी सो ऑप्शन ए हो करेक्ट आंसर करंट के 20 रेंज 20 मिली एम्पियर टू 100 मिली एम्पियर एक सब क्लास रे नोट रे डिटेल्स रे कही जो मैंने क्लास देखना आज क्लास जाए देख से गुड़ा स्पेशल डायोड क्लास नेक्स्ट किचअप्स करेन्ट लॉ इज एप्लीकेबल टू ओनली आम किचअप्स करेन्ट लॉ एप्लीकेबल आम पचार ये आम ऑर्डिनेंस फैक्ट्री क्वेश्चन सो जंक्शन नेटवर्क सो ऑप्शन ए हो करेक्ट आंसर बुझेगा अल्जेब्रिक सम ऑफ करेन्ट मीटिंग एट ए पॉइंट जंक्शन पॉइंट इन जीरो बुझेगा किसी करेन्ट जब मीटिंग करुचे से मीटिंग पॉइंट कौन हम कहटा जीरो हम देन फॉर एन टाइप सेमीकंडक्टर डोपिंग मटेरियल आम कौन एन टाइप सेमीकंडक्टर डोपिंग मटेरियल कौन यहाँ हूँ आम ऑर्डिनेंस फैक्ट्री क्वेश्चन आम एन टाइप सेमीकंडक्टर आंसर कर मु क्वेश्चन गोटे गोटे रिपीट हो बारंबार रिपीट होगा पढ़ी ये टाइप रुच्ची मुझे शो करता मानने नुहे टेस्ट सीरीज वन आम करते टेस्ट सीरीज टू रहा प्रीवियस ईयर क्वेश्चन बुझे मु क्वेश्चन जनवाप चाहूँ ये टाइप रोश्चन आपको एमती आकुएंटेड हो प्राक्ट करमको सीटा आसला क्या मारे देन आम पी टाइप एन टाइप सेमीकंडक्टर जानते पेंटावलांट इम्प्यूरिटी जोटा फाइव बालांस इलेक्ट्रोन रुझे देन ट्राइवलैंड इम्प्यूरिटी जो पी टाइप एथिरे मेजोरिटी किए इलेक्ट्रॉन आपको सब कहुई एथिरे किए मेजोरिटी होल एथिरे माइनॉरिटी होची होल एथिरे माइनॉरिटी होची इलेक्ट्रॉन बुझी होची एक सब क्लास रे कहुई जो मैंने देखे ना जाएंगे देखो नेक्स्ट क्वेश्चन अच्छी वेरिएबल रजिस्टर आर वेरिएबल रजिस्टर हम कहूँ रजिस्टर क्लास रे कही जोटा आम कलर कोडिंग तादर कही वेरिएबल रजिस्टर के पढ़ी सो वेयर ओन रजिस्टर ऑप्शन ए होती करेक्ट आंसर नेक्स्ट क्वेश्चन अच्छी ए करंट 5 एम्पीयर फ्लो थ्रू ए कंडक्टर अगेंस्ट पोटेंशियल डिफरेंस ऑफ 200 वोल्ट द पावर डिसिपी आमको ये पचार करंट के 5 एम्पीयर वोल्टेज पी फॉर्मूला कौन अच्छी जानक कर एगुटा सॉल्व बी इनटू आई 5 × 200 सो हो गला 1000 वाट हो गला ऑप्शन आई हो करेक्ट आंसर ए टाइप रे ही क्वेश्चन आसो आ टू हार्ड किसी क्वेश्चन आसवन मुझ बारंबार कौच टेस्ट सीरीज रेगुलर दियो आउ जो टेस्ट सीरीज दी थर भी देखी दियो बुझे गुट सब मन रही नेक्स्ट अच्छे ह्विच ऑफ द फॉलोइंग इज दस यूनिट ऑफ कंडक्टिविटी कंडक्टिविटी यूनिट आम कौन रेसिप्रोकल ऑफ रेजिस्टिविटी आम जानते कंडक्टिविटी रेजिस्टिविटी यूनिट कौन जानते आमर ओम मीटर आउ ताको उल्टी गल आम कौन कही कंडक्टिविटी आम हो मोहमीटर सो ऑप्शन डी हो करेक्ट आंसर
बुझी। नेक्स्ट व्हाट इज द यूनिट ऑफ करंट, करंट रो यूनिट कौन, यार आंसर जी न करि परबो त जीवन दी। सो ठी ऑप्शन डी इज द करेक्ट आंसर, बुझेला एम्पियर। सो 40 रु आउट ऑफ 40 रु केते रहला पिला मानकर एटा कहिबो बुझी होची। आम आज 4 नंबर टेस्ट सीरीज देले जोटा कि दुटा प्रीवियस ईयर क्वेश्चन थिला, मो पीडीएफ प्रोवाइड कर देबी। सो थैंक यू ऑल, गुड नाइट।